ବିଜେଡି ନେତାଙ୍କ ଅପରାଧର ପେଡ଼ି ଖୋଲିବ ବିଜେପି ସରକାର। ସେବେକାର ସରକାରରେ ଚାପି ଦିଆଯାଇଥିବା ଘଟଣାର ହେବ ପୁନଃ ତଦନ୍ତ। ଯେଉଁ ଯେଉଁ ଜାଗାରେ ଅନୈତିକତା ହେଇଛି ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ନ୍ୟାୟ ପାଇବାରୁ ବଞ୍ଚିତ ପରିବାରକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ପେନ୍ସନରେ ପ୍ରତାପ, ଅରୁଣ, ରାଜା, ବିକ୍ରମ, ଦିବ୍ୟଶଙ୍କର, ବବି ଓ ପାଣ୍ଡିଆନ। ଖୋଲିବ ପୁରୁଣା ଫାଇଲ, ପୀଡ଼ିତ ପରିବାରକୁ ମିଳିବ ନ୍ୟାୟ। ଆଇନମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ବିଜେଡି ଶିବିରରେ ପଶିଛି ଛନକା। ଧଡ଼ଧଡ଼ ହେଲାଣି ବିବାଦୀୟ ନେତାଙ୍କ ଛାତି, କାରଣ ଦଳୀୟ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଥିବା ଘଟଣାରେ ତଦନ୍ତକୁ ବାଟବଣା କରିଥିଲେ ନବୀନ ସରକାର। ମହଙ୍ଗା ଟ୍ରିପଲ ମର୍ଡର ପ୍ରତାପ ଜେନା, ମହଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡିର ହାଇପ୍ରୋଫାଇଲ୍ ନେତା ତଥା ତତ୍କାଳୀନ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଏତଲା ଦେଇଥିଲେ ପରିବାର ଲୋକେ। କୋର୍ଟର ଭର୍ସନା ପରେ ମନ୍ତ୍ରୀଙ୍କ ନାଁ ମୁଦାଲା ନମ୍ବର 13 ରହିଲା। ମୁଖ୍ୟ ଅଭିଯୁକ୍ତ କାବୁଆର ମୃତ୍ୟୁ ପଛରେ ବି ପ୍ରତାପଙ୍କ ଭୂମିକା ଆସିଥିଲା ସନ୍ଦେହ ଘେରକୁ। ପରି, ଅରୁଣ ସାହୁ, ନୟାଗଡ଼ର କୁନି ଝିଅ ପରି ହତ୍ୟାକାଣ୍ଡରେ ତତ୍କାଳୀନ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ମାତ୍ର ପୁଲିସ ଘଟଣାକୁ ଭିନ୍ନ ମୋଡ଼ ଦେଇ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ରଚିବାରେ ସଫଳ ହେଲା, ଆଉ ପରିବାରକୁ ମିଳିଲାନି ନ୍ୟାୟ। ଏସିଏଫ୍ ସୌମ୍ୟ ବିକ୍ରମ ଆରୁଖ, ଏସିଏଫ୍ ସୌମ୍ୟ ରଞ୍ଜନଙ୍କ କେସ୍ରେ ମଧ୍ୟ ତତ୍କାଳୀନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁରେ ଆସିଥିଲା ଅଭିଯୋଗ। ଏଠି ବି ପୁଲିସ ଘଟଣାକୁ ଭିନ୍ନ ମୋଡ଼ ଦେଇ କେସ୍କୁ ରଫା ଦଫା କରିଦେଲା। ମମିତା ମେହର, ଦିବ୍ୟଶଙ୍କର ମିଶ୍ର, କେବଳ ଏସବୁ ଘଟଣା ନୁହେଁ, ମମିତା ମେହର ହତ୍ୟାକାଣ୍ଡରେ ମଧ୍ୟ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ପରିବାର ଲୋକେ। କିନ୍ତୁ ଗୋବିନ୍ଦ ସାହୁକୁ କେବଳ ଗିରଫ କରିବା ସହ ଜେଲରେ ତାର ଆତ୍ମହତ୍ୟାର ନାଟକ ରଚି ଘଟଣାକୁ ଶୀତଳ ଭଣ୍ଡାରକୁ ଠେଲି ଦେଇଥିଲେ ବିଜେଡି ସରକାର। ରୁଚିକା ରାଜା ସ୍ୱାଇଁ, ସେହିପରି ଆଠଗଡ଼ର ଝିଅ ରୁଚିକା ଆତ୍ମହତ୍ୟା ଘଟଣାରେ ତତ୍କାଳୀନ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନାଁରେ ଆସିଥିଲା ଅଭିଯୋଗ। ଏଠି ପୁଲିସ ତଦନ୍ତକୁ ବାଟ ମାରଣା କରି ଘଟଣାକୁ ଚାପି ଦେଲା। ନବଦାସ, ବବି, ପାଣ୍ଡିଆନ, ସବୁଠୁ ବଡ଼ ହାଇ ପ୍ରୋଫାଇଲ୍ କେସ୍ ତଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ହତ୍ୟାକାଣ୍ଡକୁ ମଧ୍ୟ ଚାପି ଦେବାରେ ସକ୍ଷମ ହୋଇଥିଲା ବିଜେଡି ସରକାର। ଘଟଣାରେ ବିଜେଡି ନେତା ସୁଶାନ୍ତ ସିଂ, ବବି ଦାସ ଓ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ବିଧାନସଭା ହୁଲସୁଲ ହୋଇଥିଲା, କିନ୍ତୁ ପରିବାରକୁ ଦଳୀୟ ଟିକେଟ୍ ଦେଇ ଚୁପ୍ କରାଇ ଦେବା ସହ ଘଟଣାକୁ ଆଜି ପର୍ଯ୍ୟନ୍ତ ରହସ୍ୟଭୂତ କରି ରଖାଯାଇଛି। ସମସ୍ତ କେସ୍, ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହୋଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏହି ନିଷ୍କର୍ଷ ବାହାରିପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ। ଦେଖନ୍ତୁ, ସରକାରଙ୍କ ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି ସରକାର କରିପାରିବେ, ତାଙ୍କୁ ତା କୌଣସି ଆମର ତରଫରୁ କୌଣସି ଅବଜେକ୍ସନ୍ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ। ପୁରୁଣା ଫାଇଲ୍ ଖୋଲିବାର ବଡ଼ ରାଜନୈତିକ ବିତର୍କ ଭିତରେ ଲୋକଙ୍କ ମନରେ ଥିବା ସନ୍ଦେହ ସବୁ କେବେ ଦୂର ହୋଇଛି, ଆଉ ଏସବୁ ପୁରୁଣା ପିଢ଼ିରୁ କେଉଁ ମହାଗୁମର ପଦାକୁ ଆସୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।